ମୋ ଘର ବାଲେଶ୍ୱର ଓଡ଼ିଶା, ଆଉ ମୋର 6-7 ବର୍ଷ ହେଲା ଚୁଟି ଝଡ଼ୁଥିଲା। ସେ ସମସ୍ୟା ଦେଇକି ମୁଁ ଗତି କରୁଥିଲି। ପୂର୍ବରୁ ମୁଁ କୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରିନଥିଲି, କାହିଁକିନା ମୋତେ ସମୟ ହେଇପାରୁନଥିଲା। ଆଉ ଲାଷ୍ଟ କିଛି ଦିନ ହେଲା ମୁଁ ୟୁଟ୍ୟୁବରୁ ନ୍ୟୁ ରୁଟ୍ସ ହେୟାର୍ ଟ୍ରାନ୍ସପ୍ଲାଣ୍ଟ କ୍ଲିନିକ୍ ବିଷୟରେ ଜାଣିଲି, ଯେଉଁଟାକି କୋଲକାତାରେ ଅଛି। ଆଉ ଲାଷ୍ଟ ମନ୍ଥ ମୁଁ ଆସିଥିଲି କନସଲଟେସନ୍ ପାଇଁ, ଡକ୍ଟରଙ୍କ ସହିତ କନସଲ୍ଟ କଲି ହେୟାର୍ ଟ୍ରାନ୍ସପ୍ଲାଣ୍ଟ ବିଷୟରେ। ଆଣ୍ଡ ମୁଁ ମନ ବନେଇଲି କି ଏଇ ମାସ ମୁଁ ଏଇ ମାସ ହେୟାର୍ ଟ୍ରାନ୍ସପ୍ଲାଣ୍ଟ କରିବି। ଗତକାଲି ମୁଁ ହେୟାର୍ ଟ୍ରାନ୍ସପ୍ଲାଣ୍ଟ କରିଛି। ଆଉ ଏଠିକାର ଟ୍ରାନ୍ସ ଷ୍ଟାଫ୍ ମାନଙ୍କ ବିହେଭିଅର୍, ଡକ୍ଟରମାନଙ୍କ ବିହେଭିଅର୍ ବହୁତ ଭଲ, ସମସ୍ତେ କୋଅପରେଟିଭ୍। ମୋର ଆଗକୁ ବି ଏସବୁ ଜିନିଷ ମାନେ ତାଙ୍କ ସହିତ କଣ୍ଟାକ୍ଟ ମୋର ରହିବ, ଆଉ ମୁଁ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିବି। ସେମାନେ ହେଲ୍ପ ମୋତେ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ କ୍ଲିନିକ୍, ଆଉ ଏହାର ରିଭ୍ୟୁ ମଧ୍ୟ ଭଲ ଅଛି। ଆପଣମାନେ ମଧ୍ୟ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ୟୁ କ୍ୟାନ୍ କନସଲ୍ଟ ନ୍ୟୁ ରୁଟ୍ ହେୟାର୍ ଟ୍ରାନ୍ସପ୍ଲାଣ୍ଟ କ୍ଲିନିକ୍ କୋଲକାତା।